ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ହୋଇଥିବା ସେକେଣ୍ଡ ଓଡିଆଇ ମ୍ୟାଚ୍ରେ ଫ୍ୟାନ୍ସ ମାନେ ଚୌକା ଛକାର ଇସାରା କରୁଥିଲେ, ଆଉ ସମସ୍ତେ ଭାରତୀୟ ଟିମ୍କୁ କଂଗ୍ରାଚୁଲେସନ୍ ମଧ୍ୟ ଜଣାଇକି ସମସ୍ତେ ନାଚୁ ନାଚୁ ସଙ୍ଗରେ ଡ୍ୟାନ୍ସ କରୁଥିଲେ। ସୁରକୁମାର ଯାଦବ ଓ ଶୁଭମନ ଗିଲ୍ ଯେପରି ଭାବରେ ସ୍କୋର କରୁଥିଲେ, ତାହାକୁ ବର୍ଷା ସହିପାରିଲା ନାହିଁ, ଆଉ ବର୍ଷା ଆସିଗଲା, ଆଉ ମ୍ୟାଚ୍କୁ କ୍ୟାନସଲ୍ କରିବାକୁ ପଡ଼ିଥିଲା। ନମସ୍କାର ଏଭ୍ରିୱାନ୍, ମୁଁ ଭୀମରାଜ ଆପଣମାନଙ୍କୁ ସ୍ୱାଗତ କରୁଛି ଏହି ଭିଡ଼ିଓକୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ର ଆଇକନ୍କୁ ମଧ୍ୟ ଅଲ୍ ସିଲେକ୍ଟ କରି ରଖିବେ। ତ ପ୍ରଥମ ମ୍ୟାଚ୍ରେ ଭାରତ ଗୋଟେ ବଡ଼ ସ୍କୋର କରିପାରିଥିଲା, କିନ୍ତୁ ସେହି ସ୍କୋରକୁ ନ୍ୟୁଜିଲାଣ୍ଡର କପ୍ତାନ କେ ୱିଲିମସନ୍ ଆଉ ଟମ୍ ଥମ୍ଙ୍କ ସ୍କୋର ଦ୍ୱାରା ନ୍ୟୁଜିଲାଣ୍ଡ ବିଜୟ ଲାଭ କରିଯାଇଥିଲା। ଆଉ ଦ୍ୱିତୀୟ ମ୍ୟାଚ୍ଟି ସୁରକୁମାର ଯାଦବ ଓ ଶୁଭମନ ଗିଲ୍ ଭଲ ସ୍କୋର କରୁଥିଲେ, କିନ୍ତୁ ବର୍ଷା କାରଣରୁ ମ୍ୟାଚ୍ଟି କ୍ୟାନସଲ୍ ହୋଇଗଲା। ଆଉ 30 ତାରିଖ ଅଛି ତୃତୀୟ ଓଡିଆଇ ମ୍ୟାଚ୍। ଯଦି ଏହି ମ୍ୟାଚ୍ରେ ଭାରତ ହାରିଯାଏ ତାହେଲେ ସିରିଜ୍ରୁ ଭାରତ କଟିଯିବ, କିନ୍ତୁ ଯଦି ଭାରତ ବିଜୟ ଲାଭ କରିଯିବ ତାହେଲେ ଏହି ମ୍ୟାଚ୍ ଏହି ଓଡିଆଇ ସିରିଜ୍ଟି ଡ୍ର ହୋଇଯିବେ। ତ ଆପଣମାନଙ୍କୁ କ'ଣ ଲାଗୁଛି, 30 ତାରିଖ ଦିନ ହେବାକୁ ଥିବା ଥାର୍ଡ଼ ଓଡିଆଇ ସିରିଜ୍ଟି ନ୍ୟୁଜିଲାଣ୍ଡ ଜିତିକି ସିରିଜ୍ ଜିତିବ, ନା ଭାରତ ଥାର୍ଡ଼ ଓଡିଆଇ ମ୍ୟାଚ୍ ଜିତି ଏହି ସିରିଜ୍କୁ ଡ୍ର କରିବ? ନିଶ୍ଚୟ ନିଜର ମତ କମେଣ୍ଟ ସେକ୍ସନ୍ରେ ଦେବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ର ଆଇକନ୍କୁ ମଧ୍ୟ ଅଲ୍ ସିଲେକ୍ଟ କରି ରଖିବା ପାଇଁ ଭୁଲିବେ ନାହିଁ। ଧନ୍ୟବାଦ।